ପଜିଟିଭ ଥିଙ୍କିଂ। ଯଦି ଆମକୁ ପଚରାଯାଏ ପଜିଟିଭ ଥିଙ୍କିଂ କ'ଣ, ସର୍ବପ୍ରଥମେ ଆମ ମନରେ ଏହାର ଆନ୍ସର ଆସିବ, ନିଜ ମାଇଣ୍ଡକୁ ସବୁବେଳେ ପଜିଟିଭ ରଖିବା। ମୁଁ ଏ ଜିନିଷ ନିଶ୍ଚୟ ପାଇବି। ଏବଂ ଅନେକ ବ୍ୟକ୍ତି ଏମିତି ବି ଅଛନ୍ତି, ଯେଉଁମାନଙ୍କର ଚିନ୍ତାଧାରା ସବୁଠାରୁ ଅଲଗା ଏବଂ ସେ ସମୟରେ ସେ ଜାଣିପାରନ୍ତି ନାହିଁ, ଚାଲିବା ସମୟରେ ଝୁଣ୍ଟିବାକୁ ମଧ୍ୟ ପଡ଼ିଥାଏ। ଆଜକୁ ପ୍ରାୟ 3ରୁ 4 ବର୍ଷ ପୂର୍ବର ଘଟଣା। ଗୋଟିଏ ଛାତ୍ରଟିଏ ଥିଲା, ବହୁତ ଇଣ୍ଟେଲିଜେଣ୍ଟ ଷ୍ଟୁଡେଣ୍ଟ, ବହୁତ ଭଲ ପାଠ ପଢୁଥିଲା ତାର କ୍ଲାସରେ। 12 କ୍ଲାସରେ ସେ ଗୋଟିଏ ଟାର୍ଗେଟ ଫିକ୍ସ କଲା ଯେ 98% ରଖିବ ଓ ଟାର୍ଗେଟକୁ ଲକ୍ଷ୍ୟ କରି ସେ ହାର୍ଡୱାର୍କ କଲା, ଦିନ ରାତି ପରିଶ୍ରମ କଲା ଏବଂ ଯେତେବେଳେ ରେଜଲ୍ଟ ଆସିଲା, ପିଲାଟିର ଆସିଛି 96%। ପିଲାଟି ଆତ୍ମହତ୍ୟା କରିଦେଲା। ଏବଂ ଏଭଳି ଅନେକ ପ୍ୟାସେଜ ଆମ ଦେଶରେ ଅଛି, ଯେଉଁଠି ରେଜଲ୍ଟକୁ ନେଇକି ହଉ କିମ୍ବା ଚାକିରି ନ ମିଳିବା ଦୁଃଖରେ ହଉ, ଛାତ୍ରମାନେ ଆତ୍ମହତ୍ୟା କରୁଛନ୍ତି। ମୁଁ ଆଜି ଡିସ୍କସ୍ କରିବାକୁ ଯାଉଛି ସେଇ ଛାତ୍ରମାନଙ୍କ ବିଷୟରେ, ଯେଉଁମାନେ କମ୍ ମାର୍କ ରଖିବା ଫଳରେ ନିଜ ଡିପ୍ରେସନର ଶିକାର ହୋଇଥାନ୍ତି ଆଉ ନିଜ ଭବିଷ୍ୟତକୁ ନେଇ କିଛି ଭୁଲ ନିଷ୍ପତ୍ତି ନେଇଯାଆନ୍ତି। ଆଉ ଏମିତି ଷ୍ଟୁଡେଣ୍ଟ ଆମ ଦେଶରେ ଲକ୍ଷ ଲକ୍ଷ ଅଛନ୍ତି, ଯେଉଁମାନଙ୍କର କି ଭବିଷ୍ୟତ ଖରାପ ହୋଇଯାଇଛି। କ'ଣ ପାଇଁ ନା ଗୋଟିଏ ଭୁଲ ନିଷ୍ପତ୍ତି ନେବା ଯୋଗୁଁ। ଭାଗ୍ୟ ଆମ ସହ ପରୀକ୍ଷା କରୁଛି। ଏକ୍ଜାମ, ଜବ୍, ଏସବୁ ଆମ ପାଇଁ ଗୋଟେ ଗୋଟେ ଅପରଚ୍ୟୁନିଟି ଆମ ଲାଇଫ ପାଇଁ। ଏକ୍ଜାମରେ ସେ ଫେଲ୍ ହୋଇଗଲା, ଜବ୍ ମିଳିଲା ନାହିଁ, ତା ବୋଲି ପ୍ୟାରେଣ୍ଟସ୍ କ'ଣ କହୁଛନ୍ତି ଘର ଛାଡ଼ି ଯିବାକୁ ନା ଆତ୍ମହତ୍ୟା କରିବା ପାଇଁ କହୁଛନ୍ତି? ଲାଇଫରେ ଏମିତି ଆମକୁ ଅନେକ ଅପରଚ୍ୟୁନିଟି ମିଳିବ। କିଛି ସମୟ ପାଇଁ ଲାଇଫକୁ ଆମେ ଗୋଟିଏ କ୍ରିକେଟ ଷ୍ଟାଡିୟମ ଭାବି ନେବା ଉଚିତ, ଯେଉଁଥିରେ ଜିରୋ ପ୍ଲେୟାର, ବୋଲର ନାହାନ୍ତି, ଅମ୍ପାୟାର ନାହାନ୍ତି। ଆପଣ ଯେଉଁଠିକି ଜଣେ ବ୍ୟାଟ୍ ଧରିକି ଛିଡ଼ା ହୋଇଛନ୍ତି ଏବଂ ସାମ୍ନାରେ ବଲ୍ ପଡୁଛି। ପ୍ରଥମ ବଲ୍ ମିସ୍ ହୋଇଗଲା, ଦ୍ୱିତୀୟ ବଲ୍ ପଡ଼ିଲା, ସେଇଟା ବି ମିସ୍ ହେଇଗଲା। ଆତ୍ମହତ୍ୟା କରିବେନି। ଲାଇଫ ସହ ଠିକ ଏମିତି ହିଁ ହୋଇଥାଏ। ଭାଗ୍ୟ ଆମକୁ ଅପରଚ୍ୟୁନିଟି ଦଉଛି, ଆମେ ପରିଶ୍ରମ କରୁଛୁ, ଯଦି ବା ଆମେ ଫେଲ୍ ହେଇଯାଉଛୁ, ଭାଗ୍ୟ ଆମକୁ ଆଉ ଥରେ ଚାନ୍ସ ଦେଇଥାଏ। ଆମକୁ କେବଳ ସେଠି ଛିଡ଼ା ହୋଇ ରହିବାକୁ ପଡ଼ିବ, ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ। ହଜାର ଅପରଚ୍ୟୁନିଟି ଆପଣ ସାମ୍ନାକୁ ଆସିବ। ଦୁନିଆ ନଜରରେ ଆପଣ ଫେଲ୍ ହୋଇପାରନ୍ତି, କିନ୍ତୁ ଆପଣ ସେଠି ସାହସର ସହ ଛିଡ଼ା ହୋଇଥାନ୍ତି। ଆପଣ ଜାଣି ସାରିଲେଣି ଜୀବନର ଖେଳ କ'ଣ। ଆପଣ ଜାଣି ସାରିଲେଣି, ଗୋଟିଏ ଏକ୍ଜାମରେ ଫେଲ୍ ହୋଇଗଲେ ଲାଇଫରେ ଫେଲ୍ ହେଇଯାଉନାହାନ୍ତି। ପ୍ରଥମ ଏକ୍ଜାମ ଅସଫଳତା ହାସଲ କଲେ, ଠିକ୍ ଅଛି, ଦ୍ୱିତୀୟ ଏକ୍ଜାମ ଦିଅନ୍ତୁ। ଯଦି ଦ୍ୱିତୀୟ ଏକ୍ଜାମରେ ବି ଅସଫଳତା ପାଇଲେ ନାହିଁ, ତେବେ ତୃତୀୟ ଏକ୍ଜାମ ଦିଅନ୍ତୁ। ଡେଫିନେଟଲି ଆପଣ ସଫଳ ପାଇବେ। ଯେତେବେଳେ ବି ଆପଣଙ୍କୁ ଲାଗୁଛି ମୁଁ ଏଇଟା କରିପାରିବି ନାହିଁ, ମୋତେ ଲାଇଫରେ ଆଉ ସକ୍ସେସ୍ ମିଳିବନି, ଏସବୁ ପ୍ରକାର ଚିନ୍ତାଧାରା ବ୍ୟର୍ଥ ଚିନ୍ତାଧାରା। ଆରେ ଭାଇ, ଆମେ ଆମର ଆସନ୍ତା କାଲିକି ଭଲ ଭାବରେ ଦେଖିପାରୁନେ। କାଲି କ'ଣ ହେବ କିଛି ଆଇଡ଼ିଆ ନାହିଁ। କାଲି କଥା ଛାଡ଼, କାଲି ତ ବହୁତ ଦୂର ହେଇଗଲାଣି। ଏବେ ଆମ ସହିତ କ'ଣ ହେବ ଆମେ କହିପାରିବା ନାହିଁ। ଏବେ ନିଶ୍ୱାସ ନେଉଛୁ, ଆମେ ବଞ୍ଚିଛୁ। କେଉଁ ମୁହୂର୍ତ୍ତରେ ନିଶ୍ୱାସ ବନ୍ଦ ହୋଇଯିବ, ଆମେ ନିଜେ ବି କହିପାରିବା ନାହିଁ। ଫ୍ୟୁଚର କିଏ ଲେଖିଛି ଭାଇ? ସମୟ ଅନୁସାରେ ସବୁ ବଦଳି ଯାଇଥାଏ। ଆପଣ କାମ ଓ ଆପଣଙ୍କର ରାସ୍ତା, ଏମିତିକି ଆପଣଙ୍କର ସମ୍ପର୍କ ମଧ୍ୟ ବଦଳି ଯାଇଥାଏ। ଏଥିପାଇଁ ଆପଣଙ୍କୁ ଯେତେବେଳେ ବି ଲାଗୁଛି ଆପଣ ସମୟଠୁ ଅଧିକ ଚିନ୍ତା କରୁଛନ୍ତି, ସେ ସମୟରେ ଚିନ୍ତାଧାରାକୁ ଅଲଗା ଏକ ରାସ୍ତାରେ ନେଇଯାଆନ୍ତୁ। ଆପଣ ଜବ୍ ପାଇବେ କି ସଫଳ ପାଇବେ କିମ୍ବା କେଉଁ ଏକ୍ଜାମରେ ଫେଲ୍ ହେବେ, ସର୍ବପ୍ରଥମେ ସେ ଚିନ୍ତାଧାରାକୁ ନିଜ ସବୁ ନିଜ ମନରୁ କାଢ଼ି ଦିଅନ୍ତୁ ଏବଂ ନିଜ କର୍ମ ଉପରେ ଧ୍ୟାନ ଦିଅନ୍ତୁ। ନିଜ କର୍ମକୁ ନିଷ୍ଠାର ସହ କରନ୍ତୁ, ଫଳକୁ ଆଶା କର ନାହିଁ। ଯାହା ହବାର ଥିବ ହବ, ଯାହା ପାଇଁ ମୁଁ ଯୋଗ୍ୟ ତାହା ନିଶ୍ଚିନ୍ତ ପାଇବି। ଆକୁ ହିଁ ପଜିଟିଭ ଥିଙ୍କିଂ କୁହାଯାଏ। ପଜିଟିଭ ଥିଙ୍କିଂ ମାନେ କ'ଣ? ଯାହା କିଛି ବି ଆମ ସହିତ ଘଟୁଛି, ଯାହା କିଛି ଆମ ସହିତ ଖରାପ ହେଉଛି, ଏହି କାରଣବଶତଃ ଏହା ହିଁ ହେଉଛି, ଏହା ହିଁ ଆମର ଭବିଷ୍ୟତ ପାଇଁ ଏକ ରାସ୍ତା ଖୋଲିଦେବ। ଏହାକୁ ପଜିଟିଭ ଥିଙ୍କିଂ କୁହାଯାଏ। ସାଙ୍ଗମାନେ, ଯଦି ଏଇ କଥାଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ରହୁଛି, ଲଭ୍ you all, Jay Jagannath.